হ্যালো ফ্রিবান ওয়েলকাম টু এসএস ওড়িয়া ট্যুটোল আজ আমি গোপাল ছোটরা নাটক সম্পর্কের করে মানে আলোচনা করা বঙ্গলাট্যকার বিধায়ক ভট্টাচার্য নাটক হচ্ছে মেঘ মুক্তি এই মেঘ মুক্তি নাটকটিকে ও অনুবাদ করি ভারতী মঞ্চের প্রথমে মঞ্চস্থ করেছেন মঞ্চ গোপাল ছোটরা প্রথম যোগাযোগ হেছি এই মেঘ মুক্তি নাটক ଯାହାକି ପ୍ରଥମେ ଅନୁବାଦ କରିଥିଲେ ପିଲାମାନେ ତାଙ୍କର ପ୍ରଥମ ନାଟିକା ହେଉଛି ସହଧର୍ମିଣୀ ଠିକ୍ ଅଛି ଫେରିଆ ନାଟକ ଉଣେଇଶହ ଛୟାଳିଶରେ ବ୍ୟବସାୟୀ ମଞ୍ଚରେ ଯାହାକି ଅଭିନୀତ ହୋଇଥିଲା ଏହା ହେଉଛି ଗୋପାଳ ଛୋଟ୍ରାଏଙ୍କର ପ୍ରଥମ ନାଟକ ଯଦି ପ୍ରଶ୍ନ ଆସେ ଗୋପାଳ ଛୋଟ୍ରାଏଙ୍କ ପ୍ରଥମ ନାଟକ କେଉଁଠି ତାହେଲେ ଫେରିଆ ହେବ ତାଙ୍କର ପ୍ରଥମ ନାଟକ ତାଙ୍କର ପ୍ରଥମ ନାଟିକା ହେଉଛି ସହଧର୍ମିଣୀ ତିନି ଅଙ୍କର ଏଇ ଯେଉଁ ନାଟକ ଫେରିଆ ନାଟକ ଏହା ଏଗାର ଚାରି ଉଣେଇଶହ ଛୟାଳିଶରେ ଅଭିନୀତ ହୋଇଥିଲା ଏଥିରେ ରହିଛି ପନ୍ଦର ଗୋଟି ଦୃଶ୍ୟ ଏହାର କଥାବସ୍ତୁ କ'ଣ ନା ଏହାର କଥାବସ୍ତୁ ହେଉଛି ସାଧାରଣ ଗୋଟିଏ ତ୍ରିକୋଣ ପ୍ରେମକୁ ନେଇ ଏଇ ନାଟକଟି ରଚିତ ପଲ୍ଲୀ ଅଞ୍ଚଳର ଏକ ଆଦର୍ଶବାଦୀ ଯୁବକ ହେଉଛି ସୁରେନ୍ଦ୍ର ନିଜ ଗୋଡ଼ରେ ଠିଆ ହେବା ନିମନ୍ତେ ସେ ଶାନ୍ତିର পিতাঙ্কর সমস্ত সাহায্য প্রত্যাখ্যান করছি শহরের টিউশন করে সে পাঠ পড়ে এই সংক্রান্তরে তার যোগাযোগ হে রায় বাহাদার সহ রায় বাহাদ ঝিও রেখা মিনি এবং রানু রেখা পাই বাহাদুর মনোনীত করতে বিলাত্র ফের জনে প্রফেসর কু ପ୍ରଫେସର କିନ୍ତୁ ସୁରେନ୍ଦ୍ର ପ୍ରତି ତାଙ୍କର ଯେଉଁ ଇର୍ଷାନ୍ୱିତ ମନୋଭାବ ରହିଛି ସେଥିପାଇଁ ସେ ସେ ସବୁବେଳ ପାଇଁକି ସୁରେନ୍ଦ୍ର ପ୍ରତି ବିରୁଦ୍ଧରେ କ'ଣ କରିଥାନ୍ତି ନା ଚକ୍ରାନ୍ତ ଆରମ୍ଭ କରିଥାନ୍ତି ନିଜର ପ୍ରେମିକା ମୀରାକୁ ବିବାହର ପ୍ରତିଶ୍ରୁତି ଦେଇ ତାକୁ ସୁରେନ୍ଦ୍ର ବିରୁଦ୍ଧରେ ନିୟୋଗ କରନ୍ତି ପ୍ରଫେସର ରେଖା ପ୍ରଫେସରଙ୍କ ବଦଳରେ ସୁରେନ୍ଦ୍ର ପ୍ରତି ଆକୃଷ୍ଟ ହୋଇପଡ଼େ ସୁରେନ୍ଦ୍ର ଶାନ୍ତିକୁ କଟକରେ ପଢ଼ାଇବାକୁ ଚାହେଁ ମାତ୍ର ଶାନ୍ତି ରାଜି ନ ହେବାରୁ ସେ ରାଗିଯାଏ କଟକ ଫେରିଯାଏ ଶାନ୍ତି ଗ୍ରାମ ମଙ୍ଗଳ କାର୍ଯ୍ୟରେ ନିଜକୁ ଉତ୍ସର୍ଗ କରିଦିଏ ଏପଟେ କ'ଣ ହେଇଥାଏ ନା ପ୍ରଫେସରଙ୍କ ସଂସର୍ଗରେ ଆସି ମୀରା ସନ୍ତାନ ସମ୍ଭବ ହୋଇପଡ଼େ ଭୋଗବିଳାସ ନିମନ୍ତେ ପ୍ରଚୁର ଟଙ୍କା ରୋଜଗାର କରିବାକୁ ପ୍ରଫେସର ମୀରାକୁ କାର୍ଯ୍ୟରେ ଲଗାଇବା ନିମନ୍ତେ ଏକ ଯୋଜନା ମଧ୍ୟ କରିଥାନ୍ତି ମୀରାର ଅଭିଯୋଗରେ ସୁରେନ୍ଦ୍ର କଲେଜରୁ ବହିଷ୍କୃତ ହୁଏ ଏବଂ ନିରୁପାୟରେଖା ପ୍ରଫେସରକୁ ବିବାହ କରିବାକୁ ରାଜି ହୁଏ ଏହି ମଧ୍ୟରେ ମୀରା ଯିଏକି ପ୍ରଫେସରଙ୍କର ପ୍ରକୃତ ସ୍ୱରୂପ ତାକୁ ଉଦ୍ଘାଟନ କରିପାରିବାରୁ ସମସ୍ତେ ଏଠାରେ ନିଜର ଭୁଲକୁ ବୁଝିପାରିଛନ୍ତି ସୁରେନ୍ଦ୍ର ନିଜର ଜନ୍ମଭୂମିକୁ ଫେରିଯାଇଛି ସେଠାରେ ସେ ଗ୍ରାମର ଉନ୍ନତି ନିମନ୍ତେ ନିଜକୁ କ'ଣ କରିଛି ନା ଉତ୍ସର୍ଗ କରିଦେଇଛି ଏ ହେଉଛି ଫେରିଆ ନାଟକର କଥାବସ୍ତୁ ଏଇଟି ହେଉଛି ଛୋଟ ଗୋପାଳ ଛୋଟରାୟଙ୍କର ପ୍ରଥମ ମଞ୍ଚ ନାଟକ ପ୍ରଥମ ମଞ୍ଚ ନାଟକ ହେଉଛି ଫେରିଆ ନାଟକ ଗୋପାଳ ଛୋଟ୍ରାଙ୍କ ପ୍ରତିଭାର ଚରମ ରୂପ ହେଉଛି ଭରସା ନାଟକ ଆଦର୍ଶବାଦୀ ଏକ କଳାକାରର ଆନନ୍ଦ ବେଦନା ମାନ ଅଭିମାନର କଳାତ୍ମକ ରୂପ ଏହି ନାଟକଟିରେ ଦେଖିବାକୁ ମିଳିଛି କଳାକାର ଜୀବନର ଯେଉଁ ଦୁସ୍ଥିତି ଯୁଗେ ଯୁଗେ ଲେଖକମାନଙ୍କୁ ଆକୃଷ୍ଟ କରିଛି ନାଟକର କଥାବସ୍ତୁ ହେଉଛି ଯେ ଦରିଦ୍ର ପ୍ରତିଭାବାନ ଶିଳ୍ପୀ মোহন শিল্পী মোহনর স্বপ্ন এবং সত্তা কু গড়ি উঠিছে এই নাটকর কথাবস্তু মোহন ছবি আঁকে মাত্র ওড়শার তার প্রতার মর্যাদা কিভাবে দিকে নাই। তার জীবন সহিত যো জীবন আড়ে যোড়ি হয়ে যাই অর্ধাহ অনাহার ভিতরে যেতবে সে উবৈ টুবেই হচ্ছে কি বলে তার যোগাযোগ হয়েছে কাহ সহ কুমার সাহেব সহ যোটা অঙ্ক বদলরে নীলার চিত্রটি কু কি বাগদত্তা পত্নীর ছবি কু বিক্রি করে পেট পোষা মোহনার পৌরুষে কে আঘাত লাগে তেমনি সে চাকি অন্বেষণের গৃহত্যাগ করছে এপটে নারী ললুপ কুমার সাহেব চমৎকার এক যোজনা করেছেন যে নীলা অপহরণ করে কলিকতা যাতে এবং ব্লু ভিলে সে বন্দী করে রক্ষি যে সীতাঙ্তা নীলা কুমার সাাহে সমস্ত প্রলোভনক সে প্রত্যাখার করেছে কলিকতার বলে মোহন নিজপায় বিশেষ কিছু সুবিধা পাইপারি তথাপি সে নীলার ছবি হাত ছড়া করে না গোটিয়ে প্রদর্শনী রুমার না কবিটি কু নিজ ঘরক এবং তাকে যেতবে নীলা দেখিছে তার মনোভাব বদলি যাই পরন আসি ମୋହନର ଯେଉଁ ଆଦର୍ଶକୁ ଶ୍ରଦ୍ଧା କରି ସେ ଏପର୍ଯ୍ୟନ୍ତ ପ୍ରତିକୂଳତା ବିରୁଦ୍ଧରେ ଯେଉଁ ସଂଗ୍ରାମ ଚଳାଇଥିଲା ତାର ଆଉ କୌଣସି ପ୍ରୟୋଜନ ଅଛି ବୋଲି ସେ ଅନୁଭବ କରିନାହିଁ କି ନା ନୀଳା ସେଥିପାଇଁ ସେ କୁମାର ସାହେବକୁ ବିବାହ କରିବାକୁ ମଧ୍ୟ ରାଜି ହୋଇଯାଇଛି ମାତ୍ର ନୀଳାର ଯେଉଁ ଆଦର୍ଶ ଏବଂ ଏକନିଷ୍ଠତା ଯାହାକି କୁମାର ସାହେବଙ୍କୁ ଏଭଳି ଭାବରେ ପ୍ରଭାବିତ କରିଛି ଯେ ନୀଳାକୁ ମୋହନ ହାତରେ ସେ ଦେଇଛନ୍ତି ସମସ୍ତ କୁକର୍ମକୁ ମଧ୍ୟ କୁମାର ସାହେବ ପରିତ୍ୟାଗ କରିଛନ୍ତି ତାଙ୍କର ଯେଉଁ ପରିତ୍ୟକ୍ତା ପତ୍ନୀ ମିର୍ନା ମିର୍ନାଙ୍କ ନିକଟକୁ ସେ ଫେରିଯାଇଛନ୍ତି ଏହା ହିଁ ହେଉଛି ଭରସା ନାଟକର କଥାବସ୍ତୁ ଭରସା ନାଟକର ଅନ୍ୟ ଚରିତ୍ର ଗୁଡ଼ିକ ହେଉଛନ୍ତି ଆନନ୍ଦରାୟ ଶଙ୍କର ଶ୍ରୀମତୀ ଦାସ ଚରଣ କାହ୍ନୁ ମହାରଣା ବଞ୍ଚିବାକୁ ହେଲେ ଜୀବନରେ ଆଦର୍ଶର ମଧ୍ୟ ପ୍ରୟୋଜନ ରହିଛି ମାତ୍ର ବାସ୍ତବତା ଠାରୁ ଦୂରକୁ ପଳାଯାଇ କେହି କେବେ ସଫଳତା ପାଇପାରେନି ନାଟ୍ୟକାର ଗୋପାଳ ଛଟ୍ରାଏ ଏହି ଶିଳ୍ପୀ ମୋହନ ଚରିତ୍ର ମାଧ୍ୟମରେ ଏହାର ସୂଚନା ପ୍ରଦାନ କରିଛନ୍ତି ତାଙ୍କର ଅନ୍ୟ ଏକ ନାଟକ ହେଉଛି ପରକଲମ ନାଟକ ଯାହାକି ଉଣେଇଶହ ଚଉବନରେ ରଚିତ ପିଲାମାନେ ନାଟକ କେବେ ରଚିତ ହୋଇଛି ତାହା ସମ୍ପର୍କରେ ମଧ୍ୟ ଏଠାରେ ସୂଚୀ ଦିଆଯାଇଛି ଏଗୁଡ଼ିକ ମନେ ରଖିବେ ଏହି ପରକଲମ ନାଟକ ତିନି ଅଙ୍କର ଅଠର ଦୃଶ୍ୟର ଏକ ନାଟକ এই নাটকের কিন্তু উনিশশো চৌবন জাতীয় নাটক মহোৎসব দিল্লীের ওড়িয়া নাটকর প্রতিনিধিত্ব করে এবং জনতা রঙ্গমঞ্চে এই পরকলম নাটকটি অভিনীত হয়েছিল পরকলম নাটকর আরম্ভ এইপর হয়েছে যে আসেম্বি দৃশ্যর বিরুদ্ধ দল নেতা যে কে আচার্য এবং শাসক দলর জন এমএলএ হচ্ছেন শর্মা তা বাক বিতণ্ডা মধ্যে আসন্ন নির্বাচন সূচনা প্রদান করা যুবসভ্য ঘোষণা করেছেন যে সে সরকার ত্রুটিপূর্ণ খাদ্য নীতি উপরে নির্বাচন লড়বে মুখ্যমন্ত্রী মহাপাত্র তাঁকর কন্যা গীতা রাজেন্্রি আকৃষ্ট হয়ে পড়েছে এবং রাজনৈতিক মতপার্থক্য বিষয় ভুলে মহাপাত্র কোণ করছেন গীতা সহেন্দ্রর বহু নির্বাচন যেতবে সরকার পতন হয়ে এবং মিলিত পর দল যা কি সরকার গড়া এই মধ্যে আদর্শবাদী রাজেন্দ্র হঠাৎ অসুস্থ হয়ে পড়ে চিকিৎসা নিমন্তে যেত সুইজরল্যান্ড চাল যাতে এই সময় নিরশ ক্ষমতা অন্ধ আচার্য যে ইসমাইল খাঁ নামক জন ব্যবসায়ী কু অবাধের সে চালান করার লাইসেন্স দিকে পরিণামের কণ হুয়ে সীমান্ত জেলার যেত দুর্ভিক্ষ দেখা দিয়ে এবে লোক মানে মরিব লাগতি সেই সময় ইসমাইল খাঁ স্থানীয় কর্মচারী যে কি শশী চওল লোভ দেখি সরলা গ্রাম্য বাড়িকা সেবতী তা উপরে অত্যাচার করা যা বেড়ে সহসা সেত আসি রাজেন্দ্র সেটার পঁচি যাই কি সেবতী কু উদ্ধার করেছেন তেমনি শহরের কম হয়েছে জন প্রফেসর বদলি কেন্দ্র করে গুরুতর ছাত্র অসান্তি দেখা দিয়েছি রাজেন্দ্র ছাত্র মান দাবি মানিনে দ্বারা মুখ্যমন্ত্রী আচার্য রোষ যা কি তা উপরে পড়ছে রাজেন্দ্র পছরে দলের যে ষাটিয়ে জনকর সমর্থন রয়েছে তাঁর টঙ্কা বড় নিজ আড়াণি নিমন্তম করেছেন কলিকত টকা আসুতাব পুলিশ হাতের জবত হে এবং দুর্নীতি অভিযোগের আচার্য সরকার রাজ্যপাল দ্বারা বরখাস্ত হো ଏହା ହିଁ ହେଉଛି ପରକଲମ ନାଟକର କଥାବସ୍ତୁ ତାଙ୍କର ଅନ୍ୟ ଏକ ନାଟକ ରହିଛି ଶଙ୍ଖା ସିନ୍ଧୁର ନାଟକ ଯାହାକି ଉଣେଇଶହ ପଞ୍ଚାବନରେ ରଚିତ ଏହି ନାଟକଟି ଅର୍ଣ୍ଣପୂର୍ଣ୍ଣା ବି ଗ୍ରୁପ ମଞ୍ଚରେ ସେହି ବର୍ଷ ହିଁ ଅଭିନୀତ ହୋଇଥିଲା ବାଣୀ ଏବଂ ଶରତର ପାରିବାରିକ ଜୀବନ বেশ স্বচ্ছন্দ ভাবে চালছিল বেড়ে বাণী মন রে শরৎ প্রতির সন্দেহর প্রথম ছায়াপাত ঘটিছে যা তার পিতা রাসবিহারী রাসবিহারী যোগ হি ঘটিছে কেকি বাণীকে যেতবে কটক পঠাই তা মনার সে সুস্থ হয়ে না সেখানে সে পঞ্চিযাই শরৎ সহিত মাধবীর এক কাল্পনিক সম্পর্ক বিষয়ের সে বিস্তৃত বর্ণনা করে বাণী মনার বিষি কে না রাসবিহারী বাণী উত্তেজিত করাই দিকে ললিতার পতি পরিত্যক্ত এক পড়োশী স্বামী স্ত্রী মধ্যে ভেদ সৃষ্টি করাই আপে স্বামীটি গ্রাস করা তাঁকর ইচ্ছা মাধবী যে কি পতি তার কন্যা হলে স্বয়ং পবিত্র জীবনযাপন করে বাণী তাকে অপমান দেওয়া ভুলে না শেষের কন হয়েছে না ললিতা প্রকৃত উদ্দেশ্য কম রয়েছে শরতক গ্রাস করা নিমন্তর যে প্রচেষ্টা নিজে দেখা পরে এখানে বাণীর হৃদয় পরিবর্তন হয়েছি ইতিমধ্যে কন হয়েছে না মাধবী রকৃত পরিচয় যা কি এখানে সমস্ত দৃষ্টিগোচর আসিছে যে কি রাসবিহারীকর বিত স্ত্রী শকুন্তলার একমাত্র কন্যা একমাত্র রূপে পরিচিত হয়ে যাওয়া পরে তার ফেরি পাইছে এবং এথর কখন শরতর আত্মীয় উত্তম সহিত তার বিবাহ করা হাতের মধ্যে তাকে পিঁধাই দিয়েছে শঙ্খা সিদুর এই নাটকর নামকরণ যে শঙ্খা সিদুর সে নাট্যকার অপমানিত যে মাধবী তা মুহে বাণী প্রতীতি কুহাই সেই থেকে মুদিন পর্যন্ত অপেক্ষা করি ଯେଉଁଦିନ ତୁମେ ନିଜେ ମୋ ହାତରେ ପିନ୍ଧାଇଦେବ ଶଙ୍ଖା ସିନ୍ଦୁର ଏହା ହିଁ ହେଉଛି ନାଟକଟିର କଥାବସ୍ତୁ ଅନ୍ୟ ଏକ ନାଟକ ହେଉଛି ନଷ୍ଟ ଉର୍ବଶୀ ନାଟକ ଏହି ନଷ୍ଟ ଉର୍ବଶୀ ନାଟକଟି ଜନତା ମଞ୍ଚରେ ଅଭିନୀତ ହୋଇଛି ଏହା ହେଉଛି ତିନୋଟି ଅଙ୍କ ଏବଂ ତେଇଶଟି ଦୃଶ୍ୟ ରହିଛି ନାଟକଟିରେ ଦ୍ୱାପର ଯୁଗର ପାଣ୍ଡବ ଜନନୀ কুন্তী নিকটরে শুদ্ধ নারীত্বর যে প্রশ্ন বিরাট দেখ সেই প্রশ্ন এখানে দেখা দিয়েছে শরণকূল গ্রাঁর শ্যাম চৌধুরী অবিবাহিত কন্যা উর্শী সম্মুখে ঠিক সেইভাবে সমস্যা এখানে দেখা দিয়েছে গোটি রাতে পারধুরী যেতে সরি পিলা মানে চৌধুরী হব না যেত জ্ঞান যে চৌরী পরারে আসি আশ্রয় গ্রহণ করেছি সে সময় উর্শ্রীর নামে কলঙ্কর কাড়ি দিয়ে যাইছে কন্ট্রাক্টর মদন যপা সাহায্যের উর্শীর বহ প্রব ভাঙ্গিদি এবং সে স্বয়ং পুরা পরিচয়ের সূত্র ধরি শ্যাম চৌধুরী অন্তপুরে আসি প্রবেশ করেছে নির্জনতার সুযোগ নিয়ে সে উর্শী বলাৎকার করে তার শুদ্ধ নারীত্ব সে নষ্ট করেছে অন্তঃসত্ত্ব উর্শী প্রকৃত দোষী সম্পর্কের নিরবতা অবলম্বন করা যাদারা কি সমস্ত দোষ জ্ঞান মুন্ড উপরে লাইছে বিপদ বুঝি মদন করছে গ্রাম ত্যাগ করে নিদ্দিষ্ট হয়ে যাইছে এবং বুড়ি যাও যাও কৌশি মতে ভাসি উঠি উর্শী য ট্রেনিং নেই এবং পরবর্তী সময়ের ডাক্তরী ছাত্র জ্ঞান সহিত তার দেখা হয়েছে উর্শীর অতীত প্রত্যেক অনাগ্রহী হয়ে জ্ঞান তাকে বহি মাত্র ববাহ রাত্রি যেত উর্শী ঠার সব কথা শুনে ভিরুভাব তাকে পড়া পড়াইছে বম্বে গোটি ফার্মে চাকরি করুক অবস্থায় মদন সহ জ্ঞানর এটার পরিচয় হয়েছি জ্ঞান সহিত উর্শীর প্রকৃত পরিচয় কে জা সারা পরে মদন কণ করেছে না উর্শী বি চক্রান্ত করে আহছে এবং অনুতপ্ত ଜ୍ଞାନ ଯିଏକି କଟକ ଫେରିଯିବାକୁ ଉର୍ବଶୀ ନିକଟକୁ ଯେତେବେଳେ ଚିଠି ଦେଇଛି ସେ ସମୟରେ ମଦନ କ'ଣ କରିଛି ନା କୌଶଳରେ ଜ୍ଞାନର ମୁଦିକୁ ଏବଂ ତା'ର ଫଟୋକୁ ସଂଗ୍ରହ କରି ହିମାଲୟାନ୍ କେମିକାଲସ୍ ଯେଉଁ କମ୍ପାନୀ ରହିଛି ତା ତରଫରୁ ଉର୍ବାଶୀକୁ ପ୍ଲେଗ ରୋଗରେ ହଠାତ୍ ଜ୍ଞାନର ମୃତ୍ୟୁ ହୋଇଥିବା ବୋଲି ସମ୍ବାଦ ପଠାଇ ଦେଇଛି ଏପଟେ କ'ଣ ହେଇଛି ନା ମଣିଅପା ସାହାଯ୍ୟରେ ଉର୍ବଶୀକୁ ମଦନ ବିବାହ ନିମନ୍ତେ ରାଜି କରାଇ ଦେଇଛି ଏବଂ ଦୁଇଟି ଫୁଲମାଳର ବିନିମୟରେ ବିବାହ ମଧ୍ୟ ହୋଇଯାଇଛି ସେହିଦିନ ଯେତେବେଳେ ଜ୍ଞାନ ଆସି ପହଞ୍ଚିଛି ଏବଂ ମଦନର ପ୍ରକୃତ ସ୍ୱରୂପକୁ ସେ ଯେତେବେଳେ ଦେଖିଛି ମଣିଅପା ହାତରେ ଥିବା ରିଭଲଭରକୁ ଗୁଳି ଫୁଟି ମଦନର ମୃତ୍ୟୁ ମଧ୍ୟ ହୋଇଯାଇଛି ଶେଷରେ କ'ଣ ହେଇଛି ପରିଣତି ଜ୍ଞାନ ସହିତ ଉର୍ବଶୀର ମିଳନ ଘଟିଛି ଏବଂ ଅନ୍ୟ ଦୁଇ ଗୋଟିଏ ଚରିତ୍ର ରହିଛନ୍ତି ପଙ୍କଜ ଓ ଭାସ୍କର ଏ ହେଉଛନ୍ତି ହାସ୍ୟର ଚରିତ୍ର ଦୁଇ ଜଣଙ୍କୁ ନାଟ୍ୟକାର ଗ୍ରହଣ କରିଛନ୍ତି ଅନ୍ୟ ଏକ ନାଟକ ହେଉଛି ପଥିକ ବନ୍ଧୁ ନାଟକ ଯାହା ଉଣେଇଶହ ଛପନରେ ରଚିତ ତିନି ଅଙ୍କ ଏବଂ ଅଠର ଦୃଶ୍ୟର ଏହା ହେଉଛି ଏକ ନାଟକ ଏହା ସେହି ବର୍ଷ ଉଣେଇଶହ ଛପନରେ ଅନ୍ନପୂର୍ଣ୍ଣା ବି ଗ୍ରୁପରେ ପ୍ରଥମେ ଅଭିନୀତ ହୋଇଥିଲା ପିଲାମାନେ ଏହି ନାଟକର କାହାଣୀଟି କ'ଣ ରହିଛି ନା ବେଙ୍ଗମାର ଝିଅ ହେଉଛି କାଞ୍ଚନ ଯିଏକି ହୀରାକୁଦ ଶ୍ରମିକ ବସ୍ତି ଅଞ୍ଚଳରେ ଗୋଟିଏ ହୋଟେଲ ଚଳାଏ ଗୁଣ୍ଡା କାଲୁ ତାକୁ ବିବାହ କରିବାକୁ ଚାହେଁ এক বিক্রুত চেহেরাধারী যুবক যুন্দর কাঞ্চন কু রক্ষা চাহে কন্ট্রাক্টর হচ্ছেন জীবন তাঁকর ভগ্নী হচ্ছে লতা যদর্শবাদ এবং শিক্ষিতা বড়বাবু রাইমোহন তাবাহ চাহাতে লতা কিন্তু সুন্দর তার আদর্শবাদ মনে মনে শ্রদ্ধা করে গুন্ডা কালু যাঞ্চনক অপহরণ করে নিয়ে জবরদস্ত তাহ করা চাহে পটে ক ল রাইমোহন পায় আয়োজন চালছি সেমধ্যে লুহা ছড়ায় যে কলা বজারি করুত অপরাধে কালু আাইমোহন দুই জন যাকে গিরফ হয়েছেন কাঞ্চন সহিত তার প্রেমিক কিশোর এবং সুন্দর সহিত লতার বহি এই হি নাটকটি রথাবস্তু শেষ হয়েছে ও নাটকটি শেষ হয়েছে এই নাটকের নাট্যকার দেখ যে হীরাকুদ অঞ্চলরে। ଓଡ଼ିଆମାନଙ୍କର ଯେଉଁ ଦୁରବସ୍ଥାର ଚିତ୍ର ଏଠାରେ ଦେଖାଇଛନ୍ତି ହେମମାଳା ହେଉଛି ମଧ୍ୟ ଏହି ନାଟକର ଏକ ଚରିତ୍ର ଅର୍ଦ୍ଧାଙ୍ଗିନୀ ନାଟକ ଉଣେଇଶହ ଛପନରେ ରଚିତ ଉଣେଇଶହ ଛପନ ମସିହାରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଆୟୋଜିତ ନାଟକ ଉତ୍ସବରେ ଏହି ନାଟକଟି ସେ ସମୟରେ ଶ୍ରେଷ୍ଠ ନାଟକ ରୂପରେ ପୁରସ୍କୃତ ମଧ୍ୟ ହୋଇଥିଲା ଏଇ ନାଟକ ହେଉଛି ଦୃଶ୍ୟହୀନ ନାଟକ ତିନୋଟି ଅଙ୍କ ବିଶିଷ୍ଟ ଏକ ଦୃଶ୍ୟହୀନ ନାଟକ ନାଟକଟିର ଆରମ୍ଭ କିପରି ଘଟିଛି ଅର୍ଦ୍ଧାଙ୍ଗିରି ନାଟକଟିର ଆରମ୍ଭ ହେଉଛି ସହରର ଏକ ଧନାଢ଼୍ୟ ଦମ୍ପନ୍ତୀ ଯିଏକି ବିକାଶ ରାୟ ମାୟାଙ୍କର ଏକମାତ୍ର ପୁତ୍ର ହେଉଛି ଅଶୋକ ତାର ଜନ୍ମଦିନ ଉତ୍ସବରୁ ନାଟକଟିର ଆରମ୍ଭ ଘଟିଛି ଅଶୋକ ଯିଏକି ହଠାତ୍ ଅସୁସ୍ଥ ହୋଇଯାଇଛି যেতব অসুস্থ হয়ে যাইছে তার টনসিল অপরেশন নিমন্ত তাকে ডাক্তারখানা কু পঠাই দিয়ে যাই মায়া এটি নিমে আদৌ রাজি হয়ে না যে তা পুয়ার অপরেশন হব বলে যা ফলে কি পারিবারিক জীবন তীব্র অশান্তি দেখা দিয়েছে বিকাশ এবং মায়া উভয় ভারসাম্য হরাই পরস্পরক অভিযুক্ত করবিচার মা সরি মায়া যে কি তা পুয়ার মঙ্গল চিন্তার অপ্রকৃষ্ট হয়ে পড়েছে পরিশেষে নাট্যকার দেখাই যেতব অশোক ভাল হয়ে ঘরক ফে আসবা সমস্ত উৎকণ্ঠা সমস্ত দ্বন্দ্বর পরিসমা ঘটিছে এবং পারিবারিক জীবন পুঁথরে শান্তি প্রতিষ্ঠা হয়েছে এ অর্ধাঙ্গিনী নাটকর কথাবস্তু অন্য এক নাটক রয়েছে অভাগিনী রগ এই অভাগিনী রগ নাটকটি তিন অঙ্ক এবং পনেরোটি দৃশ্যর এক নাটক এই নাটকটি অন্নপূর্ণা বি গ্রুপে মঞ্চস্থ হয়েছিল କବିଚନ୍ଦ୍ର କାଳିଚରଣ ଏ ନାଟକ ପାଇଁ ସଙ୍ଗୀତ ମଧ୍ୟ ରଚନା କରିଛନ୍ତି ଏହି ନାଟକରେ ଏକ ଅସହାୟ ନାରୀ ଜୀବନର ବିପର୍ଯ୍ୟୟ ବର୍ଣ୍ଣିତ ହୋଇଛି ଶ୍ୟାମ ଚୌଧୁରୀ ତାଙ୍କର ଶ୍ୟାମ ଚୌଧୁରୀଙ୍କର ଅବିବାହିତା କନ୍ୟା ଗୀତା ଯୌବନରେ ଥର ମାତ୍ର ଯେଉଁ ଭୁଲ କରିଥିଲା ଯେଉଁ ତ୍ରୁଟି କରିଥିଲା ପିତାଙ୍କର ନିରାପଦ ଆଶ୍ରୟକୁ ତ୍ୟାଗ କରି ନାରୀ ଜୀବନର ସାର୍ଥକତା ଖୋଜିବା ନିମନ୍ତେ ସେ ପ୍ରେମିକର ହାତ ଧରି ଦୁନିଆ ରାଜଦାଣ୍ଡରେ ଆସି ଠିଆ ହୋଇଥିଲା সারা জীবন ধরে এই যে ত্রুটি তারধারি হয়ে পে না সে খালি কে হচ্ছে না শিউলী ভাটর সে ঘাটক ভাসি বুড়ুছে কলঙ্কিনি কন্যা নিহ পিতা যে কি শ্যাম চৌধুরী যেতবেত হয়েছেন সেতবে ঘর ভিতরে সুদ্ধা গীতা শান্তরে কেবলে রইপারে না সমাজের না আখি সে না সেটার সে কখনো ব্রত করেছে এতকাবে বেড়ে পারিবারিক বন্ধু হচ্ছেন রাজু

ଦୁହେଁ ଗୀତାକୁ ଦେଖି ଚମତ୍କୃତ ହୋଇଛନ୍ତି ଗୀତା ଯେତେବେଳେ ବ୍ୟାଧିରୁ ମୁକ୍ତି ପାଇବା ନିମନ୍ତେ ଏକ ଅପଦାର୍ଥ ସହିତ ତା'ର ବିବାହ ମଧ୍ୟ ହଠାତ୍ ଠିକ୍ କରାଯାଇଛି ରାଜୁ କିନ୍ତୁ ଏ ବିବାହ କରାଇଦେଲା ନାହିଁ କିମ୍ବା ଗୀତାକୁ ଘରକୁ ମଧ୍ୟ ଛାଡ଼ିଲା ନାହିଁ ମଦନର ଇଙ୍ଗିତରେ ଗୀତା ପୁଣି ଦାଣ୍ଡକୁ ପାଦ ବଢ଼ାଇଲା ଲଜ୍ଜା ଏବଂ ଅପମାନରେ ଶ୍ୟାମଙ୍କର ମୃତ୍ୟୁ ହୋଇଛି

ଏହି ନାଟକଟିରେ ସେ ସମୟରେ ସମାଜ ବ୍ୟବସ୍ଥାରେ ନାରୀ ଜୀବନର ଯେଉଁ ଅସହାୟତା ତାକୁ ହିଁ ନାଟ୍ୟକାର ଏଠାରେ ଦେଖାଇଛନ୍ତି ଅନ୍ୟ ଏକ ନାଟକ ହେଉଛି ଘଟକ ଘଟକ ନାଟକ ଉଣେଇଶହ ଏକଷଠିରେ ରଚିତ ପ୍ରଥମ ଅଭିନୀତ ହୋଇଥିଲା ଅନ୍ନପୂର୍ଣ୍ଣା ବି ଗ୍ରୁପ ମଞ୍ଚରେ ସେହି ବର୍ଷ ଉଣେଇଶହ ଏକଷଠିରେ ଓଡ଼ିଆ ନାଟ୍ୟ ସାହିତ୍ୟରେ ପ୍ରଥମ ଥର ପାଇଁ ଏକ ହାସ୍ୟ ରସକୁ ନେଇ ଏକ ପୂର୍ଣ୍ଣାଙ୍ଗ ନାଟକ ରଚନା କରିଥିଲେ ଗୋପାଳ ଛୋଟ୍ରାଏ ଦୁଇ ଅଙ୍କର ଏ ନାଟକ ନିମନ୍ତେ ସଙ୍ଗୀତ ରଚନା କରିଛନ୍ତି କବିଚନ୍ଦ୍ର କାଳିଚରଣ ଚରିତ୍ର ଗୁଡ଼ିକ ହେଉଛି ମୃଗାଙ୍କ ମିତା ମଥୁରାନନ୍ଦ ଚନ୍ଦ୍ରାବତୀ ନାଟକର କଥାବସ୍ତୁ କ'ଣ ରହିଛି ନା ଜୀବିକା ନିମନ୍ତେ ମୃଗାଙ୍କ ଖୋଲି ବସିଛି କ'ଣ ପ୍ରଜାପତି ଘଟସୂତ୍ର ଅଫିସ୍ ସମ୍ବଲପୁର ଅଞ୍ଚଳରୁ ଆସି ସେ ରାଜଧାନୀକୁ ନିଜର କର୍ମକ୍ଷେତ୍ର ରୂପେ ବାଛି ନେଇଛି ସୁଦୂର ବ୍ରହ୍ମପୁର ଅଞ୍ଚଳରୁ ଚାକିରୀ ଅନ୍ୱେଷଣରେ ରାଜଧାନୀକୁ ଆସିଛି କିଏ ନା ମିତା ତାକୁ ଚାକିରି ମିଳିଛି କେଉଁଠି ନା ଏଇ ପ୍ରଜାପତି ଘଟ ସୂତ୍ର ଅଫିସରେ ମୃଗାଙ୍କର ପିତା ଯିଏକି ମଥୁରାନନ୍ଦ ଏବଂ ମିତାର ମା ହେଉଛି ଚନ୍ଦ୍ରାବତୀ ତାଙ୍କର ଉଦ୍ୟମରେ ମୃଗାଙ୍କ ଏବଂ ମିତାର ବିବାହ ହୋଇଛି ଏହା ହିଁ ହେଉଛି ଏଇ ଘଟକ ନାଟକର କଥାବସ୍ତୁ ବା ସାର କଥା ନାଟ୍ୟକାରଙ୍କର অন্য এক নাটক রয়েছে যে কি সাধনা এই সাধনা নাটকটি জনতা রঙ্গমঞ্চের অভিনীত হয়েছিল তিনি অঙ্কর তেরোটি দৃশ্যর এক নাটক নাটকটি রচিত হয়েছি চাইনা আক্রমণর পৃষ্ঠভূমি উপরে মনে রক্ষি থ পিলা মানে নাট্যকার চাইনা আক্রমণর পৃষ্ঠভূমি কেউ নাটক রচনা করছেন না সাধনা নাটক রচনা করছেন ଘଟଣାର ସମୟ ହେଉଛି କେତେ ନା ଉଣେଇଶହ ବାଷଠି ମସିହା ଅକ୍ଟୋବରରୁ ଉଣେଇଶହ ତେଷଠି ମସିହା ମାର୍ଚ୍ଚ ମାସ ମଧ୍ୟରେ ଅର୍ଥାତ୍ କେତେ ମାସ ହେଲା ମୋଟ ପାଞ୍ଚ ମାସ ଉଣେଇଶହ ଏକଚାଳିଶ ମସିହାରେ ନାଟ୍ୟକାର ଯେଉଁ ସହଧର୍ମିଣୀ ନାମକ ଏକାଙ୍କିକାଟି ରଚନା କରିଥିଲେ ସାଧନା ନାଟକ ହେଉଛି ଏକ ତାର ଏକ ପ୍ରସାରିତ ରୂପ ଠିକ୍ ଅଛି ଏଇ ଯେଉଁ ଦୁଇଟି ନାଟକ ଯାହାକି ଯୁଦ୍ଧ ପଟଭୂମିରେ ରଚିତ সাধনা যেজর দাসকর একমাত্র কন্যা তার স্বামী কিশোর যফেন্স সর্ভিস নিমন্তে মনোনীত হয়েছি ন যা সের করেছে সাধনার প্রেরণার নিজের নিষ্পতিশোর বদলাই দিয়েছে পিতা এবং কন্যা তো অত্যন্ত সন্তুষ্ট হয়েছে যেতবে কিশোর ডিফেন্স সর্ভিসে যোগ দেব মাত্র জননী যে কি মনর মা এ দ্বারা অত্যন্ত আহত হয়েছেন সন্তুষ্ট হ্যাঁ কিশোর বিধবা জননী তুলে এবং তাঁকর ভাই চৌধুরী ইন্দু সহিত কিশোর বহ দে নোজনা সে মনে মনে প্রস্তুত করেছেন তুলে অসুস্থতার যে সম্বাদ সে কিশোর কু অবশ্য ফেরাই আনবে এবং তাপরে বহ কিশোর কু সে ইন্দুক দেখাই দিকে কিশোর ক্যাম্প ফে যায় ଅଫିସ୍ର ଏକ ମୂଲ୍ୟବାନ ଦଲିଲ ଚୋରି ହୋଇଯିବାକୁ କିଶୋରକୁ ମଧ୍ୟ ସେଠାରେ ସନ୍ଦେହ କରାଯାଇଛି କିଶୋର କିନ୍ତୁ ସନ୍ଦେହ କରିଛି କାହାକୁ ନା କମଲକୁ ସନ୍ଦେହ କରିଛି କମଲ ତାକୁ ଗୁଳି କରି ପଳାଇଛି କଲିକତା ଡାକ୍ତରଖାନାରେ ଯେତେବେଳେ କିଶୋର ଗୋଟିଏ ଗୋଡ଼ କଟାଯାଏ ଅପରାଧ ମୁକ୍ତ ନଥିବାରୁ କିଶୋର କାହାରି ସହିତ ସାକ୍ଷାତ କରିପାରେ ନାହିଁ ହଠାତ୍ ସେ ସମୟରେ ମେଜରର ଚିଠିରୁ କିଶୋରର ନିର୍ଦ୍ଦୋଷତା ଜଣାପଡ଼ିଯାଏ ପତ୍ନୀଙ୍କର ଇଚ୍ଛା ବିରୁଦ୍ଧରେ ମେଜର ଦାସ କ'ଣ କରନ୍ତି ସାଧନାକୁ କିଶୋର ଦାୟିତ୍ୱ ଗ୍ରହଣ କରିବାକୁ ଅନୁମତି ଦିଅନ୍ତି ଏବଂ ପରିଶେଷରେ ଏ ମିଳନର ସୂଚନାରେ ହିଁ ନାଟକଟିର ପରିସମାପ୍ତି ଘଟେ ଏହା ହିଁ ହେଉଛି ନାଟକଟିର କଥାବସ୍ତୁ ପିଲାମାନେ ଅନ୍ୟ ଏକ ନାଟକ ରହିଛି ଦଳ ବେହେରା ନାଟକ ନାଟ୍ୟକାର ଗୋପାଳ ଛୋଟ୍ରାଏଙ୍କର ଏକମାତ୍ର ଐତିହାସିକ ନାଟକ ହେଉଛି ଏହି ଦଳ ବେହେରା ନାଟକଟି ଦଳ ବେହେରା ନାଟକଟି ଉଣେଇଶହ ଛଅଷଠିରେ ରଚିତ ଏହା ହେଉଛି ମନେ ରଖିଥାନ୍ତୁ ଏକମାତ୍ର ଐତିହାସିକ ନାଟକ ଗଡ଼ ତାପଙ୍ଗ ଯୁଦ୍ଧ ଏହି ଶୀର୍ଷକ ଏକ କାବ୍ୟରୁ ଏହାର କଥାବସ୍ତୁ ସଂଗୃହୀତ ଏହି କାବ୍ୟ ରଚିତ ହୋଇଥିଲା ଯୁଦ୍ଧର ଜଣେ ଦର୍ଶକ ମଧୁସୂଦନଙ୍କ ଦ୍ୱାରା କାବ୍ୟଟିର ନାମ ହେଉଛି ଗଡ଼ ତାପଙ୍ଗ ଯୁଦ୍ଧ ନାଟକଟି ହେଉଛି ତିନି ଅଙ୍କର ନାଟକ ଖୋର୍ଦ୍ଧା ଅଞ୍ଚଳର ଏକ କ୍ଷୁଦ୍ର ଜମିଦାରୀ ତାପଙ୍ଗ ତାର ଦଳବେହେରା ଏକତା ଯେତେବେଳେ ପ୍ରବଳ ପରାକ୍ରାନ୍ତ ବ୍ରିଟିଶ ଶକ୍ତି ବିରୁଦ୍ଧରେ ବିପ୍ଳବ ସୃଷ୍ଟି କରିଥିଲେ ନାଟକରେ ତାହାକୁ ହିଁ ନାଟ୍ୟକାର ଦେଖାଇ ଦେଇଛନ୍ତି ମାଧବ ଦଳ ବେହେରା ଗଡ଼ ତାପଙ୍ଗର ଶାସକ ଉଗ୍ର ଦେଶପ୍ରେମ ସହିତ ନିଃସ୍ୱାର୍ଥପରତାର ସମନ୍ୱୟରେ ମାଧବ ଦଳ ବେହେରା ଚରିତ୍ରଟି ନାଟ୍ୟକାର ଗଢ଼ିଛନ୍ତି পরিণামের কোন দেখা দিয়েছে না অত্যাচারী ফিরিঙ্গি শাসকর তা নিকটরে নৈতিক পরাজয় ঘটিছে তাহলে নাট্যকার এই নাটকটি রেখাই ঠিক আছে অন্য এক নাটক রয়েছে পদ্মলয়া এই পদ্মলয়া নাটকর চরিত্রগুলো হচ্ছে শঙ্কর পদ্মা বিজয় পটনা কেতকী সুর ଏଗାରଟି ଦୃଶ୍ୟର ନାଟକ ହେଉଛି ପଦ୍ମାଳୟା ନାଟକ ଠିକ ଅଛି ଶଙ୍କର ଏବଂ ପଦ୍ମାଙ୍କର ଡକାୟତି ଜଳରେ ଯୋଗ ଦେଇଛି କି ନା ବିଜୟ ଶଙ୍କର ଓ ବିଜୟ ପଟ୍ଟନାୟକଙ୍କ ଘରେ ଯେତେବେଳେ ଡକାୟତି କରିଛନ୍ତି ପଟ୍ଟନାୟକଙ୍କୁ ହତ୍ୟା କରି ତା'ର ଝିଅ କେତକୀକୁ ଅପହରଣ କରିଛନ୍ତି ବିଜୟ କେତକୀକୁ ଭଲ ପାଇ ଶଙ୍କରକୁ ହତ୍ୟା କରିଛି ପଦ୍ମାର ମୃତ୍ୟୁ ହୋଇଛି ବିଜୟର ଗୁଳିରେ ସୁର କ'ଣ କରିଛି ନା କେତକୀକୁ ଉଦ୍ଧାର କରିଛି କେତକୀ ସହିତ ଦେଖା କରିବାକୁ ଯାଇ ବିଜୟ ଯିଏକି ପୋଲିସ ହାତରେ ଧରାପଡ଼େ ତାକୁ ଫାଶୀ ହୋଇଯାଏ ଏବଂ ସୁର ସହ କେତକୀର ମିଳନ ହୋଇଛି ଏହା ହେଉଛି ନାଟକଟିର କଥାବସ୍ତୁ ଅନ୍ୟ ଏକ ନାଟକ ରହିଛି ନୂଆ ବୋଉ ନାଟକ ଏଇ ନୂଆ ବୋଉ ନାଟକଟି ତେରଟି ଦୃଶ୍ୟ ଦୁଇଟି ଅଙ୍କର ନାଟକ ବଙ୍ଗଳା ଉପନ୍ୟାସିକ ଶରତଚନ୍ଦ୍ରଙ୍କର ରାମେର୍ ସୁମତି মনে রক্ষি থাকে পিলা মানে রামের্মতি এই নাটকর ছায়ারে নূব বো নাটকটি রচিত এক গ্রামীণ কিশোরর দুর্দান্ত স্বভাব কিভাবে ভাব স্নেহর স্পর্শের বদলি যাই নাট্যকার এই নাটকটিতে দেখাই ঠিক আছে এই হো তাঁর নাটকগুড় গোপাল ছোটরা কতক উপন্যাসক নাট্যরূপ প্রদান করছেন কাহ্নুচরণ মহানী ঝঞ্ঝা উপন্যাস ବସନ୍ତ କୁମାରୀଙ୍କର ଅମଡ଼ାବାଟ ଉପନ୍ୟାସ ଉପେନ୍ଦ୍ର କିଶୋର ଦାସଙ୍କର ମଲ୍ଲାଚହ୍ନ ପ୍ରତିଭା ଉପନ୍ୟାସ ହେଉଛି ହରେକୃଷ୍ଣ ମହତାମଙ୍କର ଏହି ଚାରିଗୋଟି ଉପନ୍ୟାସକୁ ଗୋପାଳ ଛୋଟ ରାୟ ନାଟ୍ୟ ରୂପ ପ୍ରଦାନ କରିଛନ୍ତି ଠିକ୍ ଅଛି ଏହା ସହିତ ଏକାଙ୍କ ନାଟକ ମଧ୍ୟ ନାଟ୍ୟକାର ରଚନା କରିଛନ୍ତି ପୁରାପୁରୀ ପାରିବାରିକ ପ୍ରଥମ ଯାହାକି ଉଣେଇଶହ ତେଷଠିରେ ରଚିତ ମଧ୍ୟବିତ୍ତ ପରିବାରର ଏକ ଗୃହସ୍ଥ ଗୋବର୍ଦ୍ଧନ ବାବୁ ତାଙ୍କ ସ୍ତ୍ରୀ ହେଉଛି କୁନ୍ତଳା ସନ୍ତାନ ହେଉଛି ଇତି ଓ ବିଜୁ ପୂଜାରୀ ହେଉଛି ସାଧୁ ଏବଂ ଚାକର ହେଉଛି ରାଧୁ ଏମାନଙ୍କୁ ନେଇ ନାଟକଟିର କଥାବସ୍ତୁ ଗଢ଼ି ଉଠିଛି ଠିକ ଅଛି ହେଉଛି ପୁରାପୁରୀ ପାରିବାରିକ ନାଟକ ତାଙ୍କର ଅନ୍ୟ ଏକ ନାଟକ ରହିଛି ଶ୍ରୀହରିଙ୍କ ସଂସାର ଯାହାକି ଧାରାବାହିକ ଭାବରେ ଏ ନାଟକଟି ଉଣେଇଶହ ଏକସ୍ତରି ଏପ୍ରିଲ ଉଣେଇଶହ ବାସ୍ତରି ସେପ୍ଟେମ୍ବର ମଧ୍ୟରେ ପ୍ରଚାରିତ ହୋଇଥିଲା ଶ୍ରୀହରିଙ୍କ ସଂସାର ନାଟକ ଶାଖା ପ୍ରଶାଖା ନଅ ଗୋଟିଏ ଛୋଟ ନାଟକର ଏକ ସଂକଳନ ହେଉଛି କ'ଣ ନା ଶାଖା ପ୍ରଶାଖା କେତେ ଗୋଟିଏ ନାଟକ ନା ନଅ ଗୋଟିଏ ଛୋଟ ନାଟକର ଏକ ସଂକଳନ ଏଥିରେ କ'ଣ ରହିଛି ସମୁଦ୍ର ମନ୍ଥନ ଅନାଗତ ସୀମା ଭସ୍ମାଚ୍ଛାଦିତ ବହ୍ନି ସଂଗ୍ରାମ ବାନ୍ଧବୀ ଶୋଭା ଛାୟା ବସୁନ୍ଧରା ଏହି ନଅ ଗୋଟି ଛୋଟ ନାଟକର ଏକ ସଂକଳନ ହେଉଛି ଶାଖା ପ୍ରଶାଖା ସମୁଦ୍ର ମନ୍ଥନ ଏହି ସମୁଦ୍ର ମନ୍ଥନ ନାଟକଟିରେ ଅମୃତ ବିଳାସୀ ଯୁବକ ବିକାଶର ମାନସ ମନ୍ଥନର ଏକ ହୃଦୟସ୍ପର୍ଶୀ ଚିତ୍ର ଏଠାରେ ନାଟ୍ୟକରେ ପ୍ରଦାନ କରିଛନ୍ତି ଅନାଗତରେ ସନ୍ଦେହର ଦୟନୀୟ ପରିଣାମ ଦର୍ଶାଇଛନ୍ତି ପ୍ରଦୀପ ସ୍ମିତା ତାର ଦାମ୍ପତ୍ୟ ଜୀବନ ଏକ ଅନାଗତ ସନ୍ଦେହର ଭୟରେ କିପରି ଭାବରେ ବିଫଳ ହୋଇଯାଇଛି ଦେହରେ କିରାସିନ୍ ଢାଳି ନିଜକୁ ଶେଷ କରିଦେଇଛି ସ୍ମିତା ଅଥଚ ଦାମ୍ପତ୍ୟ ଜୀବନର ଧୂମକେତୁ ସମର ଏମାନଙ୍କର ଛାୟା ସୁଦ୍ଧା ସ୍ପର୍ଶ କରିନାହିଁ ଏକ କରୁଣ ରସାତ୍ମକ ନାଟକଟି ଯାହାକି ଜଟିଳ ମନସ୍ତତ୍ୱର ବ୍ୟାଖ୍ୟା ଦ୍ୱାରା ପରିସମାପ୍ତି ଘଟିଛି ଅନ୍ୟ ଏକ ନାଟକ ହେଉଛି କ'ଣ ସୀମା ଏଇ ସୀମା ନାଟକରେ ବିଶ୍ଳେଷଣ କରାଯାଇଛି ପ୍ରେତ ତତ୍ତ୍ଵର ବିକାଶର ପ୍ରେମିକା ଯିଏକି ଲୀନା ମୃତ୍ୟୁ ପରେ ସୁଦ୍ଧା ବିକାଶର ଜୀବନକୁ କେଉଁଭଳି ବିପର୍ଯ୍ୟସ୍ତ କରିଦେଇଛି ଏଇ ନାଟକଟିରେ ତାହା ଦର୍ଶାଯାଇଛି ଭସ୍ମା ଭସ୍ମାଛାଦିତ ବହ୍ନି ଏ ନାଟକଟିରେ ଦେଶପ୍ରେମ ଉପରେ ଆଧାରିତ ପାକିସ୍ତାନ ଯୁଦ୍ଧର ପଟଭୂମିରେ ରଚିତ ଏକ ନାଟକ ଏଥିରେ ରହିଛି ଗୁପ୍ତଚର ମହେଶକୁ ଧରିବା ପାଇଁ

ଏହା ହେଉଛି ଭସ୍ମଛାଦିତ ବହ୍ନି ନାଟକ ଅନ୍ୟ ଏକ ନାଟକ ହେଉଛି କ'ଣ ନା ସଂଗ୍ରାମ ନାଟକ ଏ ନାଟକରେ ନାଟକ ସରି ଏ ନାଟକଟିରେ କ'ଣ କୁହାଯାଇଛି ନା ଦାମ୍ପତ୍ୟ ଜୀବନର ଏକ କରୁଣ ଚିତ୍ର ଦେଖାଯାଇଛି ମାୟା ଏବଂ ସୁରେଶ ଦୁଇ ଯୁଦ୍ଧମାନ ପକ୍ଷ ସାରା ଜୀବନ ଧରି ସେମାନେ ନିଜର ପୁତ୍ର ବିଜୟକୁ ଶ୍ରୀଖଣ୍ଡି ରୂପେ ଠିଆ କରାଇ ଯୁଦ୍ଧ କରିଯାଇଛନ୍ତି କେହି କାହାର ସୀମାରୁ ଇଞ୍ଚେ ମାତ୍ର ଟଳି ନାହାନ୍ତି মঝি যে বফর স্টেট হয়েছে কি না শঙ্কর মায়ার ভাই পরিশেষে বিজয় যেতবে চালি যাই দুই পক্ষ ক্লান্ত হয়ে দেখি যে যুদ্ধর কেবল শক্তির অপচয় হয়েছে পরস্পর উপরে নির্ভর করা ছড়া সেমান অন্য গতি নাটকরে কান্ধবী নাটকরে প্রেমর অন্য এক রূপ কু প্রদর্শিত করা যাই ଟିକିଏ ସ୍ନେହ ସାମାନ୍ୟ ସହାନୁଭୂତି ନିରାଶ ହୃଦୟରେ କିଭଳି ଆଶାର ସଞ୍ଚାର କରିପାରେ ତାହା ଲଳିତା ହେଉଛି ଏଇ ଏକ ଦୃଷ୍ଟାନ୍ତ ଅବହେଳିତ ଲଳିତା ଯିଏକି ଯକ୍ଷ୍ମା ରୋଗଗ୍ରସ୍ତ ହୋଇଥା ମହେଶର ପ୍ରେରଣାର ନୂତନ ଜୀବନ ପାଇଁ ସେ କିପରି ଭାବରେ ଉଦ୍ବୁଦ୍ଧ ହୋଇଛି ତାହାକୁ ନାଟ୍ୟକାର ଦର୍ଶାଇଛନ୍ତି ଶୋଭା ଏ ଶୋଭା ନାଟକଟି କଳାକାର ଏବଂ ତା'ର ପ୍ରେରଣା ମଧ୍ୟରେ ଥିବା ସମ୍ପର୍କକୁ ନେଇ ରଚିତ ନାଟକ কলাকার মদন যে ভিক্ষাশী যুবতী শোভার জীবন অবলম্বরে নাট্যকার রূপ প্রদান করছেন ছায়া নাটক হচ্ছে নিষিদ্ধ পল্লীর এক অপাপবিদ্ধা কিশোরীর জীবন লেখা কু রচিত নাটক বসুন্ধরার বসুন্ধরার প্রেম একাগ্রতা তার পিতা নিকুঞ্জবাবুক মৃত্যু মুখর ফেরাই আনিছে নিকুঞ্জ জীবন পাচ্ছেন প্রশান্ত ডাক্তর পাই খ্যাতি ମାତ୍ର ବସୁନ୍ଧରା କ'ଣ ପାଇଛି ପ୍ରଶାନ୍ତ ତାଠୁ ସବୁ ନେଇ ଅଳକାକୁ ବିବାହ କରି ବିଦେଶ ଯାତ୍ରା କରିଛନ୍ତି ବସୁନ୍ଧରାର ଅଶ୍ରୁ ହେଉଛି ତା ମାତୃସମ୍ବଳ ଇଏ ହେଉଛି ନଅ ଗୋଟିଏ ନାଟକକୁ ନେଇ ନାଟକ ସଂକଳନ ଯାହାକି ଶାଖା ପ୍ରଶାଖା ହାସ୍ୟରସର ନାଟକ ଏ ହାସ୍ୟରସର ନାଟକ ଯାହାକି ଉଣେଇଶହ ଏକାଅଶୀରେ ରଚିତ ଏ ନାଟକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ ନାଟ୍ୟକାର ଉଣେଇଶହ ବୟାଅଶୀରେ ଏଥିରେ ରହିଛି ସମୁଦାୟ ଦଶଟି ନାଟିକା ଠିକ୍ ଅଛି ଏଥିମଧ୍ୟରୁ ନଅଟି ହେଉଛି କ'ଣ ହାସ୍ୟ ରସର ନାଟିକା ପିଲାମାନେ ବନନାସିକା ବନନାସିକା କଲେଜ ଛାତ୍ର ଆନନ୍ଦର ସୁଢ଼ଳ ନାସିକା ଯୁକ୍ତ କନ୍ୟା ଅନ୍ୱେଷଣର ଯେଉଁ ଏକ ହାସ୍ୟ ରସାତ୍ମକ ପରିସ୍ଥିତି ଏଇଥିରେ ଦେଖିବାକୁ ମିଳିଥାଏ ଶେଷ ପର୍ଯ୍ୟନ୍ତ ଏଇ ନାଟିକାଟିରେ ମାନସ ରୀତା তথা সুকান্ত ছায়া এই দুই দম্পতি দাম্পত্য কলহ লঘু পরিণাম এখানে বর্ণিত নাম মাহাত্ম্য ভাবপ্রবণ যুবক সুধাক কামকলা নাম প্রত্যে অত্যধিক আসক্তি ও তার পরিণামক রচিত করুণানিধি নাটকের কন্যা দেখার এক হাস্য রসাৎক রূপ রয়েছে মকদ্দমা মকদ্দমা গ্রাম্য কলহর এক হাস্য রসাৎমক পরিণতি বেণীবন্ধনী নাটিকাটি কখন রয়েছে না নায়িকা কনক যাইপ ফিটা বেণীতে বাঁধি প্রমাণ করেদি যে সবু ঝিও টাইপিষ্ট জন্ম হয়ে না মহিলা মধ্যবয়স্কা এ হচ্ছে এক দুর্দান্ত স্বভাবর মহিলার কতোটি মুহূর্তর বরণী দেখা দেখি নাটিকার রয়েছে বরপাত্র দেখার যে হাস্যজনক পরিস্থিতি সৃষ্টি হুয়ে তাহাকে এটা নাট্যকার দেখছেন ডাক্তর জয়াইন ଏହି ନାଟିକାରେ ସେହିଭଳି ଏକ ଭ୍ରାନ୍ତି ବିଳାସକୁ ନେଇ ରଚିତ ହୋଇଛି ଜାଲ ହେଉଛି ଏକ ରହସ୍ୟ ରୋମାଞ୍ଚ ଧର୍ମୀ ନାଟକ ଏହି ଦଶ ଗୋଟି ନାଟିକାକୁ ନେଇ ହାସ୍ୟରସର ନାଟକଟି ରଚିତ ପିଲାମାନେ ଯାହାକି କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ଵାରା ପୁରସ୍କୃତ ଉଣେଇଶହ ବୟାଅଶୀରେ ଏହା ସହିତ ଯେତେ ଗୁଡ଼ିଏ ନାଟକ ନାଟିକା ଆମେ ଆଲୋଚନା କଲେ ଏହା ସହିତ ଆଉ କିଛି ନାଟକ ରହିଛି ସତରଞ୍ଜୀ ଉଣେଇଶହ ତେୟାଅଶୀରେ ରଚିତ ବାବାଜୀ ନାଟକ ନଟଖଟ ନାଟକ ଏମିତି ହୁଏ ନାହିଁ ପାହାଚ ଓ ଅନ୍ୟାନ୍ୟ ଏକାଙ୍କିକା ଗଜପତି ହୀରା ଓ ଅନ୍ୟାନ୍ୟ ବାବୁ ଚନ୍ଦ୍ରମଣି ପେଟେଣ୍ଟ ମେଡ଼ିସିନ୍ ଏଇ କେତେଗୁଡ଼ିଏ ନାଟିକା ଏବଂ ଏକାଙ୍କିକା ସଂକଳନ ମଧ୍ୟ ନାଟ୍ୟକାରଙ୍କ ଦ୍ୱାରା ରଚିତ ଏବଂ ପ୍ରକାଶ ମଧ୍ୟ ପାଇଛି ଏହା ବ୍ୟତୀତ କେତେକ ଗୀତି ନାଟ୍ୟ ମଧ୍ୟ ନାଟ୍ୟକାର ରଚନା କରିଛନ୍ତି ଠିକ ଅଛି ମନେ ରଖିଥାନ୍ତୁ ପିଲାମାନେ ଉଣେଇଶହ ଏକସ୍ତରି ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ଵାରା ମଧ୍ୟ ପୁରସ୍କୃତ ତିନୋଟି ଅପେରା ଏକତ୍ର ପାଇଁ ଉଣେଇଶହ ବୟାଅଶୀ ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ଵାରା ପୁରସ୍କୃତ ହାସ୍ୟରସର ନାଟକ ପାଇଁ ଶେଷ ଜୀବନରେ ତାଙ୍କୁ ପଦ୍ମଶ୍ରୀ ଉପାଧିରେ ମଧ୍ୟ ଭୂଷିତ କରାଯାଇଛି ଠିକ୍ ଅଛି ଏ ହେଉଛି ଆଜିର ଆଲୋଚନା ଗୋପାଳ ଛୋଟ୍ରାଏଙ୍କ ନାଟକ ଗୁଡ଼ିକ ସମ୍ପର୍କରେ ଆମେ ଆଲୋଚନା କଲେ